ଆଜ୍ଞା ମଲ୍ଲି ଫୁଲ ତିନି ତିନିଟା ଗୋଟେ ଟ୍ରେନକୁ ଫଳକ ତିନିଟା ଜୈଁ ବାବୁଙ୍କ କଥାବାର୍ତ୍ତା ଠିକ ନାହିଁ କେମିତି ଚଳିବେ 4.5% ମହିଳା ବିନା ଦାରୁରେ ଯଦି ଦେଖିବାକୁ ଚାହୁଁଛନ୍ତି ଆଜି ଦେଖନ୍ତୁ ସତ କଥା Associate sponsor. जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।